ଆଜ୍ଞା, ଆମେ ଜାଣିଛୁ ଯେ ଚାଷ ଚାଷୀ ଇଟା ହଉଛେ ଲୋକମାନଙ୍କର ମେରୁଦଣ୍ଡ। ବରଗଡ଼ ଜିଲ୍ଲା ହଉଛି ଓଡ଼ିଶାର ଭାତହାଣ୍ଡି ଏବଂ ଆଜି ବରଗଡ଼ ଜିଲ୍ଲାର ଚାଷୀ କେବଳ ନୁହନ୍ତି, ସମଗ୍ର ଓଡ଼ିଶାର ଚାଷୀ ଆଜି ଯେଉଁଭଳି ଭାବରେ ଆନନ୍ଦ ଉତ୍ସାହରେ ଏଇ ପାଖକୁ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଆଜି ସମସ୍ତଙ୍କ ମନରେ ଗୋଟେ ଅଦ୍ଭୁତମୟ ସୁନ୍ଦର ବାତାବରଣ ସୃଷ୍ଟି ହେଇଛି ଯେ ଯେଉଁ ସ୍ୱପ୍ନ ଥିଲା ସେମାନଙ୍କର ଯେ ଆଜି 3100 ଟଙ୍କା ପାଇବେ, ଯେଉଁ ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା ଯେ 3100 ଟଙ୍କା ଦେବୁ କ୍ୱିଣ୍ଟାଲ ପିଛା ବୋଲି, 2300 ଟଙ୍କା ଦିଆ ସରିଛି। ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ଧାନ ପାଇଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 800 ଟଙ୍କା ତାଙ୍କର ସବସିଡି ସହାୟତା ହିସାବରେ ଆଜି ଚାଷୀମାନଙ୍କୁ DBT ମାଧ୍ୟମରେ ପ୍ରଦାନ କରିବେ। ମୁଁ କହିବାକୁ ଚାହୁଁଛି, ଆମେ ଜାଣିଥିଲା ଚାଷୀର ସଂଜ୍ଞା ସମସ୍ତେ ଆଗକାଳରୁ ଚାଷୀ ପ୍ରତି ଆତ୍ମନିର୍ଭର ରହୁଥିଲେ ଏବଂ କହୁଥିଲେ ସଂଜ୍ଞା ଥିଲା ଚାଷ କାମ ଯାହାର କି ଆନନ୍ଦ ତାହାର, ଦୁନିଆକୁ ଯୋଗାଉଛି ସବୁକିଛି ଆହାର, ଚାଳ ଚାଷ କରିବା, କଲ ହଲ ଧରିବା, ବେଲ ଦେଖି ସାର ଦେଇ ବୁଢ଼ା ବୁଢ଼ୀ ସାରିବା। 24 ବର୍ଷର ବିଜୁ ଜନତା ଦଳର ଯେଉଁ ଶାସନ ଥିଲା ସେ ସଂଜ୍ଞାକୁ ପରିବର୍ତ୍ତନ କରିଦେଇଥିଲେ। ଯେଉଁ ଚାଷୀ ଚାଷ ପାଇଁ ପଇସା ପାଇଁ କହୁଥିଲା, ଅଫିସକୁ ଦେଉଥିଲା, ସମ୍ମାନ ମିଳୁନଥିଲା, ଏଇଠି ମୁଖ୍ୟମନ୍ତ୍ରୀ ଏହି ସେହି ଶୈଳା ସେହି ଶୈଳା ପୀଠ ମା ଦୁର୍ଗାଙ୍କର ପୀଠ, ଏଇଠି ସେ ଦୁର୍ଗାଙ୍କୁ ସାକ୍ଷୀ ରଖି କହିଥିଲେ ନବୀନ ପଟ୍ଟନାୟକ ଯେ ଆମେ 100 ଟଙ୍କା ବୋନସ ଦେବୁ 2014-15 ମସିହାରେ, ଏବଂ 100 ଟଙ୍କା ଦେଲେ ନାହିଁ। 24 ବର୍ଷ ଶାସନରେ ନବୀନ ବାବୁ ବିଜୁ ଜନତା ଦଳ ସରକାର 100 ଟଙ୍କା ଦେଲା ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ମୋହନ ସରକାର ମାତ୍ର 6 ମାସ ହେଇଛି ଯେଉଁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା 3100 ଟଙ୍କା ଦେବା ପାଇଁ, ଆଜି ତା ଆଜି 3100 ଟଙ୍କା ଦେଇଛି। ଏହା ହେଉଛି ଭାରତୀୟ ଜନତା ପାର୍ଟି, ଏହା ହେଉଛି BJP ଦ ପାର୍ଟି ଉଇଥ୍ ଦ ଡିଫରେନ୍ସ, ଅନ୍ୟ ପାର୍ଟିମାନଙ୍କର ପାର୍ଥକ୍ୟ। ଏ ହେଉଛି ଚାଷୀମାନଙ୍କର ବଳ, ଏ ହେଉଛି ଚାଷୀମାନଙ୍କର ଦଳ, ଏ ହେଉଛି ଭାରତୀୟ ଜନତା ପାର୍ଟି। ସମଗ୍ର ଚାଷୀମାନଙ୍କର ଉନ୍ନତି ପାଇଁ ସଦା ସର୍ବଦା ଆଜି ଚେଷ୍ଟିତ ଅଛି। ଆଜି ତାର ଆପଣମାନେ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଲୋକ ଉତ୍ସାହ ଉଦ୍ଦୀପନାରେ ଆସିଛନ୍ତି ଏବଂ 3100 ଟଙ୍କା ପାଇବେ, ଆଜି ତାଙ୍କର ଚାଷ କାମ ଯାହାର କି ଆନନ୍ଦ ତାହାର, ଏ ପ୍ରକାର ଭାବନା ନେଇକରି ଏଇଠି ବାର୍ତ୍ତା ନେଇକରି ନିଜ ନିଜର ଘରକୁ ଯିବେ ଏବଂ ଆଗକୁ ଆହୁରି ଖୁସି ରହିବେ। ଏ ହେଉଛି ଆଜିର ଏ ସମାଗମର ଆଜି ବିଶେଷତ୍ଵ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।